ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ଆମେ କ'ଣ କରୁଛୁ, ଆପଣମାନେ ତ ଦେଖୁଥିବେ। ସବୁଦିନ ମୁଁ ତ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖୁଥିବେ ମୁଁ କ'ଣ କରୁଛି। ଆଉ ସବୁଦିନ ସକାଳୁ ତ ଭିଡ଼ିଓ କରିବା ବି ପକାଇବା ବି ଅସମ୍ଭବ। ସେଥିପାଇଁ ଇଭିନିଂରେ ଆମେ ପକାଉ। ମୁଁ ଡ୍ୟୁଟିରୁ ସାରିକି ଫେରୁଛି ତ ଫେରିଲା ବେଳେ ମୋ ଦିଦିର ମୋର ଗଲୁ। ଆପଣ ତ ଦେଖିପାରୁଥିବେ କେଉଁଠିକି ଯାଇଛୁ ଆମେ। ଆଉ ଆଜିକାଲି ତ ଦେଖୁଛନ୍ତି ସୁଭଦ୍ରା ଯୋଜନା କେମିତି କ'ଣ ଚାଲିଛି। ଆଉ ସେଠୁ ଆସିଲା ପରେ ଦେଖିଲା ବେଳକୁ ବାଟରେ ଆମର ଗଣେଶ ପୂଜା ଭସାଣି ହେଉଛି। ଗଣେଶ ପୂଜା ଭସାଣି ଟିକେ ଆମେ ଦେଖିଲୁ। ଦେଖି ଦେଖାଇକି ସେଠି ବହୁତ ଡ୍ୟାନ୍ସ ବି ହେଉଥିଲା। ସବୁ ପିଲାମାନେ ପଛରେ ଡ୍ୟାନ୍ସ କରୁଥିଲେ। ଆମେ ଆମର ପଳେଇ ଆସିଲୁ। ପୋଲିସ ବି ବହୁତ ଥିଲେ ଆଉ ବହୁତ ସାଜସଜ୍ଜା ଭଲ ହୋଇଥିଲା। ମୁଁ ତ ଗଣେଶ ପୂଜା ଭସାଣି ଯାଜପୁରରେ କେବେ ଦେଖିନଥିଲି, ଆଉ ଦେଖିଲି ଏବେ। ମାନେ ମେଢ଼ ମାନେ ବହୁତ ବଡ଼, ମାନେ ଭଲ ମେଢ଼, ବଡ଼ ବି ମେଢ଼। ଆଉ ମୁଁ ଆସିଲା ବେଳେ ସନ୍ଧ୍ୟାବେଳେ ଗୋଟେ ମେଢ଼ ହିଁ ଦେଖିଲି। ଆଉ ମେଢ଼ କାଳେ ସବୁ ସକାଳେ ବିସର୍ଜନ ହେଇସାରିଛନ୍ତି। ଆଉ ବାବାଙ୍କୁ ଟିକେ ଦର୍ଶନ କରିକି ଆସିକି ତାପରେ ଗ୍ରୋସରୀ ସପ୍କୁ ଆସିଲୁ। ଗ୍ରୋସରୀ ସପ୍ରୁ ଆଜି ଟିକେ ବର୍ଷା ପାଗ, ଟିକେ ମୁଡ଼୍ଟା ଟିକେ ପକୁଡ଼ି ଖାଇବା ଉପରେ ମୁଡ଼୍ଟା ପଳେଇଥିଲା। ପକୁଡ଼ି ଖାଇବା ନିଶାରେ ଆମେ ଗଲୁ ଗ୍ରୋସରୀ ସପ୍। ଯାହା ବି କିଛି ସାମାନ ଆଣିବାର ଥିଲା, ଆମେ ନେଇକି ଆସିଲୁ। ନେଇକି ଆସିଲା ପରେ ମୋର ଦିଦିରେ କହିଲେ, କାଳୀ ପୂଜା ଏଯାଏଁ ଆସିନି, କିନ୍ତୁ କାଳୀ ପୂଜା ବାଣ ବିକ୍ରି ହେଲାଣି। ସେ ଷ୍ଟ୍ରବେରୀ ଚକୋଲେଟ୍କୁ ଦେଖିଲେ କହୁଛନ୍ତି ଚେରି ଚକୋଲେଟ୍। ଆଉ ସେ ଦେଖିକି ମୋତେ ଭାରି ହସ ଲାଗିଲା। ଆଉ ମୁଁ କହିଲି, ନା ନା, ଏଇଟା ଷ୍ଟ୍ରବେରୀ ଚକୋଲେଟ୍। ଦେଖିଲା ବେଳକୁ ଷ୍ଟ୍ରବେରୀ ଚକୋଲେଟ୍ ମୋତେ ବହୁତ ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗେନି କି? ଆପଣମାନେ କମେଣ୍ଟରେ କହିବେ। ଆଉ ମୁଁ ଦେଖିଲି 50 ଟଙ୍କା ପ୍ରାଇସ୍ ଥିଲା ତା'ର ପ୍ୟାକେଟ୍ଟା ପୁରା। ଆଉ ତ ବହୁତ ବଢ଼ିଆ ହେଇଥିଲା। ଆଉ ଗୋଟେ ଏଇ ଯେଉଁ ଛୋଟ ଛୋଟ ବାଣ ଟାଇପ୍ର, ଯେଉଁ ତଳେ ପକାଇଦେଲେ ଫୋଟେ ବହୁତ, ଆଉ ସେ ବାଣ ଟିକେ ତଳେ ପକାଇଦେଲି। Oh my ଆଉ ତାପରେ God. Brush ପାଖକୁ ଗଲି। ଆଉ ଦେଖିଲା ବେଳକୁ ବ୍ରସ୍ରେ, ଆପଣମାନେ ଦାନ୍ତ ଘଷନ୍ତି ନା ନା ଦାନ୍ତ କାଠିରେ ଦାନ୍ତ ଘଷନ୍ତି, ଟିକେ କମେଣ୍ଟରେ କହିବେ। ତ ମୁଁ ତ ବ୍ରସ୍ରେ ଘଷେ। ତ ସେଠୁ ଗ୍ରୋସରୀ ଆଣି ସାରିକି ଆମେ ଆମ ରୁମ୍କୁ ଆସିଲୁ। ରୁମ୍କୁ ଆସିଲା ବାଟେ ଦେଖୁଛନ୍ତି ତ ରାସ୍ତା କି ମାନେ କେମିତିକା ରାସ୍ତା ହେଇଛି। ପାଖ ସାଇଡ଼୍ ଗୋଟେ ଘର ତିଆରି ହେଉଛି, ସେଥିପାଇଁ ରାସ୍ତା ଏମିତି ହେଇଛି। ମୁଁ ଆସିକି ଡୋର୍ ବାଡ଼େଇଲି। ଆଉ ମାନେ ରୁମ୍ରେ ପିଲା ଥିଲେ, ଆସିକି ରୁମ୍ ମାନେ ଡୋର୍ ଖୋଲିଲେ। ଡୋର୍ ଖୋଲି ଭିତରକୁ ଗଲି। ମାନେ ସେତେବେଳକୁ 8:30 ହେଲାଣି। ଆଉ ଯାଇକି ଟିକେ ମାନେ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଦେଖନ୍ତୁ, ମୁଁ କେତେ କ୍ୟୁଟ୍ ଦେଖାଯାଉଛି ନା? କ୍ୟୁଟ୍ ଦେଖାଯାଉଛି, କ'ଣ କରୁଛି, ଆପଣମାନେ କହିବେ। ମୁଁ ତ ନିଜେ ନିଜେ ସବୁବେଳେ ପ୍ରଶଂସା କରୁଛି। କେହି ବି ମୋ କମେଣ୍ଟରେ, ସରି, ମୋ ଭିଡ଼ିଓରେ କମେଣ୍ଟ କରୁନାହାନ୍ତି କି ମୁଁ ସୁନ୍ଦର କି କ'ଣ କି। ଆପଣମାନେ ତ କେହି କିଛି କହୁନାହାନ୍ତି। ତାପରେ ଆସିଗଲୁ ପକୁଡ଼ି ପକୁଡ଼ି ଛାଙ୍କିବା ପାଇଁ ତା'ର ବ୍ୟବସ୍ଥା କିଛି କଲୁ। ମୋର ଗୋଟେ ଦିଦି କହିଲେ, ବହୁତ ସରୁ ସରୁ କରିକି ଆଳୁ କାଟିବୁ। ଆଉ ଦେଖନ୍ତୁ, ଏତିକି ସରୁ ସରୁ କାଟିଛି, ଆଉ କେତେ ସରୁ ସରୁ କାଟିବି? ମୋତେ ଯେମିତି ଆସିଲା, ମୁଁ ସେମିତି କାଟିଲି। ସେ କିନ୍ତୁ କହିଲେ, ନା, ଆହୁରି ସରୁ ସରୁ ସରୁ। ଫୁଲେଇ ଖଣ୍ଡକ ଆଉ ଫୁଲେଇଟା, ସେ ଦିଦିଟା ଭାରି ଫୁଲେଇ, ସେଥିପାଇଁ ସରୁ ସରୁ କାଟି। ମୁଁ କହିଲି, ତମେ ଆସିଲ ନିଜେ କାଟ। ତାପରେ ଆଳୁ କାଟି ସାରିଲେ ମୋତେ ଯାହା ଯେମିତି ଆସିଲା, ମୁଁ କାଟିଦେଲି। କାଟି ଦେଇକି ପିଆଜ ଟିକେ ପକେଇଲି। ପିଆଜ ରେଟ୍ ତ ଆପଣମାନେ ଜାଣିଛନ୍ତି କେତେ କ'ଣ ହାଇ କିନା ଏଇନା। ପିଆଜ ଆମେ ଗୋଟେ ପିଆଜ ପକେଇଛୁ। ଆଉ ଟିକେ ବେସନ ଆଉ ଟିକେ ହଳଦୀ, ମାନେ କଲରିଂ ପାଇଁ ହଳଦୀ, ଲୁଣ ଆଉ ଲଙ୍କା ଏତିକି ପକେଇଛୁ। ଆଉ ଆମର ମାନେ ସବୁଠୁ ମେନ୍, ମାନେ ଆମର କ'ଣ କହିଲ, ପକୁଡ଼ିର ସବୁଠୁ ସ୍ୱାଦ ଜିନିଷ ସେଟା ହେଉଛି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଆକ୍ଚୁଆଲି ଆମର ପକାଇବା ପାଇଁ ମନେ ନାହିଁ। ତାପରେ ପରେ ମନେ ପଡ଼ିଲା ଯେ ଆମେ ଭୃସୁଙ୍ଗା ପତ୍ର ପକେଇନୁ। ତାପରେ ଆସିକି ଭିଡ଼ିଓ ସ୍କିପ୍ କରିକି ସାଙ୍ଗେ ସାଙ୍ଗେ ଆସିକି ଭୃସୁଙ୍ଗା ପତ୍ର ଆଣିକି ସେ ଦିଦି ଆମର Oh my ଗୋଳେଇଲେ। God. ଗୋଳେଇକି ମାନେ ତାଙ୍କ ସିଏ ଜାଣିଛନ୍ତି ନା ପକୁଡ଼ି କେମିତି କ'ଣ ତିଆରି ହୁଏ। ତାଙ୍କର ଦୋକାନ ଅଛି, ସେ ଭାଗ ମାପ ଭଲସେ ଜାଣିଛନ୍ତି। ଆଉ ସେ କଲା ପରେ ଆମକୁ ଛାଙ୍କିକି ଦେଲେ ବହୁତ ସୁନ୍ଦର ଭାବରେ। ଆଉ କ'ଣ କହିବି, ଆପଣମାନେ କେତେ ଜାଣିଥିବେ ପକୁଡ଼ି ଖାଇଲା ବେଳେ କେତେ କ'ଣ ମଜା ଲାଗେ। କ'ଣ ଗରମ ଗରମ ପକୁଡ଼ି ସହିତ କଞ୍ଚା ଲଙ୍କା, ପିଆଜ, ଓଃ, ତାର ଟେଷ୍ଟ ପୁରା ଅଲଗା। ପୁଣି ଇଏ ବର୍ଷା ଦିନର। ଆଉ ତା ସହିତ ଭାବୁଥିଲୁ ଟିକେ ଟି କରିବୁ ବୋଲି। ତ ଟିଟା ମୁଁ କହିଲି, ନା ନା, ଟି ପିଇବାନି, ଦେହ ଫେହ ଖରାପ ହେବ, କ'ଣ ହେବ, ଆମେ ଖାଲି ପକୁଡ଼ି ହିଁ ଖାଇଦେବା। ସେ ଛାଙ୍କିଦେଲେ ବହୁତ ସୁନ୍ଦର ହେବ। ଟିସୁ ଦେଇକି ଛାଙ୍କିଲେ, କାରଣ ତଳେ ସେ ଯେଉଁ ଆମର ତେଲ ଅବଜର୍ଭ ହେବ ବୋଲି ସେ ଛାଙ୍କିଲେ। ଆଉ ଛାଙ୍କିଲା ଭିତରେ ଆଉ ମୁଁ ଏଣେ ଛାଙ୍କୁ, ସେ ଦିଦି ଏଣେ ଛାଙ୍କୁଥାନ୍ତି, ମୁଁ ଏଣେ ଟିକେ ଭିଡ଼ିଓ କରୁଥାଏ। ତାପରେ ମୁଁ କହିଲି, ତା ଭିତରେ କ'ଣ କରିବି? ମୁଁ ଟିକେ ଫେସ୍ ପ୍ୟାକ୍ ବନେଇଲି। ଫେସ୍ ପ୍ୟାକ୍ ବନେଇଲା ପରେ ସେ ଆଣିଥିଲେ, ବେସନ ଆଣିଥିଲେ। ସେ ବେସନ, ହଳଦୀ, ଗୋଲାପ ଜଳ ଆଉ ଆମର ଚନ୍ଦନ ପାଉଡ଼ର ପକାଇକି ଗୋଟେ ଫେସ୍ ପ୍ୟାକ୍ ବନେଇଲୁ। ଫେସ୍ ପ୍ୟାକ୍ ବନେଇକି ଆମେ ଟିକେ ପକୁଡ଼ି ହେଲା ଭିତରେ ମୁଁ ଟିକେ ବନେଇ ଦେଉଥାଏ। ଆଉ ଦେଖନ୍ତୁ ତା କେମିତି କ'ଣ, କେମିତି ବନେଇଲି, କ'ଣ କଲି, ଆପଣମାନେ କ'ଣ କରନ୍ତି ଦେଖନ୍ତୁ। ମୁଁ ଏଣେ ମାନେ ରିମୁଭ୍ କରୁଥିଲି। ଆଉ ଏତେ ଏତେ ମୋତେ ମାନେ ଟାଇମ୍ ସ୍ପେଣ୍ଡ ତା ଭିତରେ କରିଥାଏ, କେତେବେଳେ ପକୁଡ଼ି ହେବ, କେତେବେଳେ ଖାଇବି। ମୋ ଭୋକରେ ଏଣେ ମୋ ପେଟ ଯାହା ବି ହେଉଥାଏ, ମାନେ କେମିତି କ'ଣ ଖାଇବି, ଇଏ କରିବି। ମୁଁ ଖାଲି ଦିଦି କୁହନ୍ତି, ଜଲ୍ଦି ଜଲ୍ଦି ଛାଙ୍କ, ଜଲ୍ଦି ଜଲ୍ଦି। ସିଏ ତାଙ୍କର ଜଲ୍ଦି ଜଲ୍ଦି ଛାଙ୍କୁଥିଲେ। ଆଉ ଛାଙ୍କି ସାରିଲା ପରେ ଟିକେ ଚିଲି ସସ୍ ଥିଲା, ଚିଲି ସସ୍, ପିଆଜ, ଲଙ୍କା ଫ୍ରାଏ ଆଉ ଟିକେ ଖାଇବାର ଯେଉଁ ଆନନ୍ଦ, ଆପଣ ତ ଜାଣିଥିବେ କେମିତି କ'ଣ ଲାଗେ। ଆପଣ ବି ଖାଇଥିବେ ବର୍ଷା ପାଗରେ ସେ ଯେଉଁ ପକୋଡ଼ି, କି ଟେଷ୍ଟ ହେଇଥିଲା। ଦିଦି ଏତେ କ୍ରିସ୍ପି କରିଥିଲେ ଯେ ଏତେ ଟେଷ୍ଟ ହେଇଥିଲା, ବିଲିଭ୍ କରିବେନି, ଏତେ ଟେଷ୍ଟ ହେଇଥିଲା। Oh my ଆଉ ମୁଁ God. ଟିକେ ଲଙ୍କା ଖାଇଦେଇକି, ସେ ଯେଉଁ ରାଗ ଲାଗୁଥାଏ, ହେଣେ ଭିଡ଼ିଓ କରିମି ବୋଲି କିଛି କହୁନଥାଏ, କିନ୍ତୁ ବହୁତ ରାଗ ଲାଗୁଥାଏ। ଆଉ ଖାଇ ଖୁଆ ସାରିଲା ପରେ ମୁଁ ସେଇ ଯେଉଁ ରେମିଡ଼ି ସବୁ ତିଆରି କରିଥିଲି, ଟିକେ ମୁହଁଟା ଆଗେ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ଭଲସେ କ୍ଲିନ୍ କଲି। ଫେସ୍ ୱାଶ୍ ସେପଟେ ଲଗେଇଥିଲି, କିନ୍ତୁ ମୁଁ ଭିଡ଼ିଓରେ ଦେଖେଇ ନଥିଲି। ଫେସ୍ ୱାଶ୍ ଲଗେଇକି ଆସି ଟିକେ Oh. ମୁହଁ ଟିକେ କ୍ଲିନ୍ କରିଦେଲି। No. ପୋଛି ପୁଛା ଭଲସେ କ୍ଲିନ୍ କରିକି ପୋଛି ପୁଛା ହେଇଗଲି। ଆପଣମାନେ ଦେଖୁଥିବେ ତ, ମୁଁ ଆଉ ଅଧିକାଟା କ'ଣ କହିବି? ଫିର୍ ବି ମୁଁ ଟିକେ କହିଦେଉଛି। ଆପଣମାନେ ତ କେହି କିଛି କମେଣ୍ଟରେ କହୁନାହାନ୍ତି, ଫିର୍ ବି ମୁଁ ଟିକେ କହିଦେଉଛି। ଆଉ ମୁଁ ଟିକେ ବହୁତ ମାନେ କ୍ଲିନ୍ ହେଇଗଲି ମୁହଁଟା। ମୋର ଗୋଟେ ଦିଦି କହିଲେ କି, ଆଉ ତୁ ବି ଫେସ୍ ପ୍ୟାକ୍ ଲଗାଉଛୁ, ମୋ ମୁହଁରେ ବି ଫେସ୍ ପ୍ୟାକ୍ ଲଗା। ମୁଁ ଟିକେ ରାଜଲକ୍ଷ୍ମୀ ସାଲୁନ୍ ଗୋଟେ ଖୋଲିଛି ତ, ଆଉ ଆପଣମାନେ ସମସ୍ତେ ଆସିବେ, ଯାଜପୁର ଆସିବେ। ମୁଁ ଗୋଟେ ସାଲୁନ୍ ଖୋଲିଛି ଆଉ ଆସିବେ, ମୁଁ ଆପଣଙ୍କର ଫେସ୍ ପ୍ୟାକ୍ ଲଗେଇଦେବି। ହେଲେ ଫେସ୍ ପ୍ୟାକ୍ ବନେଇକି ଫେସ୍ ପ୍ୟାକ୍ ଲଗେଇଦେବି। ଦିଦିଙ୍କ ମୁହଁ ଟିକେ ମୁଁ ଲଗେଇ ଦେଉଥିଲି। ସେ ମୁଁ ଏମିତି ତିଆରି କଲି, ସେ କହିଲେ ମୁଁ ଟିକେ ଲଗେଇବି। ଆଉ ମୁଁ କହିଲି ଲଗାନ୍ତୁ ତାହେଲେ, ଭଲ ଲାଗେ। ଏତେ ବି ତିଆରି କରିଛି ମୁଁ ବି, ମୋର ଇଏ ହେଇଯିବ, ବହୁତ ନଷ୍ଟ ବି ହେବ, ଆଉ ଲଗାଅ। ମୁଁ ଲଗାଉଥିଲି, ମୋର ଆଉ ଗୋଟେ ରୁମମେଟ୍ କହିଲା ମୁଁ ବି ଟିକେ ଲଗେଇବି। ଆଉ ସିଏ ଆଗେ ଲିମ୍ବ ପତ୍ର ହଳଦୀ ଲଗେଇଥିଲେ। ମୁଁ କହିଲି ତମେ ବେସନ ହଳଦୀ ତା ଉପରେ ଲଗେଇ ଦିଅ, ଭଲ ଲାଗିବ, ଆଉ ପିମ୍ପଲ୍ସ ଯାହା ବାହାରିଛି ପିମ୍ପଲ୍ସ ଛାଡ଼ିଯିବ। ଆଉ ମୁଁ ମୋର ଲଗେଇଦେଲି। ଲଗେଇଦେଲା ପରେ ନାକ ଭିତରେ ମୋର ପଶିଯାଉଥିଲା, ସେଥିପାଇଁ ତୁଳା ଦେଉଥିଲି। ଇଏ ଦେଖି, ଏଇ ତୁଳା ଦେଇକି ଯେମିତି ଛିଙ୍କଉଥିଲା ମୋତେ, ମୋର ଗୋଟେ ଗୋଟେ ଖସି ପଡ଼ୁଥିଲା। ଆଉ ସମସ୍ତେ କହିଲେ ଇଏ ଯେମିତି ମରିଗଲେ ଯେମିତି ଦେଖାନ୍ତିନି, ସେମିତି କରୁଛୁ। ଦେଖନ୍ତୁ, ଆମେ Oh ତିନି my ଜଣ ପୁରା God. Face pack ଲଗେଇକି ଫଟୋ ଟିକେ ଉଠେଇଦେଲୁ। ଆଉ ଦେଖନ୍ତୁ, ଫେସ୍ ପ୍ୟାକ୍ ଲଗେଇଲା ପରେ, ମୁହଁ ଶୁଖିଲା ପରେ, ମୁହଁ ଧୋଇଦେଲା ପରେ କେତେ ସୁନ୍ଦର ଦେଖାହେଉଛି, କେତେ ଗ୍ଲୋ ବି ଦେଖାହେଉଛି, ଚିକ୍ ଚିକ୍ ବି କରୁଛି। ଆପଣମାନେ ଲଗାନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ ବକ୍ସରେ କହିବେ। ଆଉ ଏମିତି ଲଗେଇଲା ପରେ ଆପଣଙ୍କ ଇମ୍ପ୍ରୁଭ୍ କ'ଣ ହେଉଛି, ଆପଣ ଟିକେ କହିବେ। ମୁଁ ରଖୁଛି। ଲଭ୍ you all, Jay Jagannath.